ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକତା ସହ ନମସ୍କାର। ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ବହୁ ପରିମାଣରେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିକି ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରନ୍ତୁ। କଲେ ମୁଁ ଆପଣଙ୍କ ସହଯୋଗରେ କିଛି ଉପକୃତ ହୋଇପାରିବି। ମୁଁ ଗୋଟେ ପର୍ଚିଟେ ମଧ୍ୟ ଭିଡ଼ିଓରେ ମଧ୍ୟ ସେୟାର କରିଛି, କାରଣ ଆଶାନୁରୂପକ ସବସ୍କ୍ରାଇବର ଟିକେ ଆବଶ୍ୟକ, ଲାଇକ୍ ଟିକେ ଆବଶ୍ୟକ, ସେୟାର ଟିକେ ଆବଶ୍ୟକ। ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି ଟିକେ ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିକିରି। ଆଉ ଯେହେତୁ ମୁଁ ନ୍ୟୁରୋଲୋଜି ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ, ଆଉ ସମସ୍ତ ଔଷଧ ତ କ୍ୟାପିଟାଲ ହସ୍ପିଟାଲରେ ମିଳୁନି, ଏ ଦୁଃଖ ଶୁଣିକିରି କିଛି ଲୋକ ମୋତେ ସହଯୋଗରେ ହାତ ବଢ଼େଇଥିବାରୁ, ଯାହା ହେଉ କିଛି କିଛି ସହଯୋଗ ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ମୁଁ ସେମାନଙ୍କ ପାଖରେ ଚିରଋଣୀ। ନିମ୍ନରେ ମଧ୍ୟ ମୁଁ ମୋର ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବରଟି ଦେଇଥିଲି। ଯାହା ହେଉ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ ନିଜର ଭାବିକିରି ସେମାନେ ସହଯୋଗ କରିଥିଲେ, ସେଥିପାଇଁ ଚିରସର୍ବଦା ସେମାନଙ୍କ ପାଖରେ ମୁଁ ଋଣୀ। ଆଉ ଆଗକୁ ମଧ୍ୟ ଏହି ଆଶା ମଧ୍ୟ ମୁଁ ରଖିବି, କାରଣ କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ନ୍ୟୁରୋଲୋଜି ବ୍ରେନ୍ ଷ୍ଟ୍ରୋକ୍ ମେଡ଼ିସିନ ମିଳୁନି। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଆଉ ନିବେଦନ କରିଥିଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ମୁଁ ନିବେଦନ କରିଛି, ଆପଣମାନେ ବି ଦୟାପୂର୍ବକ ଯଦି ପାରୁଛନ୍ତି ବି ଜଣେଇଲେ ଟିକେ ଆହୁରି ଟିକେ ଭଲ ହୁଅନ୍ତା। ସେ ସମସ୍ତ ମେଡ଼ିସିନ ବ୍ରେନ୍ ଷ୍ଟ୍ରୋକ୍, ନ୍ୟୁରୋଲୋଜିରେ ଆଭେଲେବୁଲ୍ ହେଉ। ସୋସିଆଲ୍ ଅର୍ଗାନାଇଜେସନ୍ ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରିଥିଲି, ସୋସିଆଲ୍ ଅର୍ଗାନାଇଜେସନ୍ ମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ନିବେଦନ କରିଥିଲି। ଆଉ ଫଣ୍ଡରାଇଜର ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ନିବେଦନ କରିଥିଲି ଭିଡ଼ିଓ ମାଧ୍ୟମରେ। ତାଙ୍କୁଠି ବି ମଧ୍ୟ ଆଶା ରଖୁଛି ସେ ଭିଡ଼ିଓଟିକୁ ଦେଖିକିରି ମୋତେ କିଛି ଯଦି ଦୟାପୂର୍ବକ ଆର୍ଥିକ ସହାୟତା ପ୍ରଦାନ କରନ୍ତେ, ବା ଆକାଉଣ୍ଟ ନମ୍ବରଟି ଯେଉଁ ମୁଁ ପ୍ରଦାନ କରୁଛି ସେଥିରେ ଯଦି କିଛି ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ ଯଦି କିଛି ଫଣ୍ଡ ରିଲିଜ୍ କରାଇ ପାରନ୍ତେ, ମୁଁ ତାଙ୍କ ପାଖରେ ଚିରସର୍ବଦା ଋଣୀ ହୋଇକି ରୁହନ୍ତି। ଏବଂ ତାଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ଆଉ ଏ ଦୁଃଖ ସମୟରେ ମୋ ସହିତ ଟିକେ ସାମିଲ ହୁଅନ୍ତୁ।